ଉଠିଲ ତ ପରାଜୟର ବି ଦାୟିତ୍ୱ ନିଅ। ନବୀନଙ୍କୁ ସିଧାସଳଖ ନିଶାନା ସାଧି ବର୍ଷିଲେ ବରିଷ୍ଠ ନେତା। ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନଙ୍କୁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ମେଲାନା, ଆମେ ଅନ୍ୟମାନଙ୍କୁ କାହିଁ ପଚାରିବା। ବିଜେଡିର ବର୍ତ୍ତମାନ ପରିସ୍ଥିତି ନେଇ ସୁପ୍ରିମୋଙ୍କୁ ମାଗିଲେ ଜବାବ, ସମୀକ୍ଷା କରି ଦଳକୁ ଠିକଣା ବାଟରେ ଚଳାଇବାକୁ ଦେଲେ ପରାମର୍ଶ। ନବୀନଙ୍କୁ ବାଛିଲେ ନେତା, ମାତ୍ର ନବୀନ ବାଛିଲେ ବବି ପାଣ୍ଡିଆନଙ୍କୁ, ବନାଇଦେଲେ ବିଜେଡିର ସର୍ବେସର୍ବା। ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇ ନବୀନଙ୍କ ନାଁରେ ମନମାନି ଚଳାଇଲେ ବବି ପାଣ୍ଡିଆନ। ନେତାଙ୍କୁ କହିବାକୁ କି ଶୁଣିବାକୁ ଦେଲେନି ସୁଯୋଗ। ଜିଲ୍ଲାୱାରୀଠୁ ରାଜ୍ୟସ୍ତରୀୟ ପରାଜୟ ସମୀକ୍ଷାରେ ବବି ପାଣ୍ଡିଆନଙ୍କ ମନମାନି ବିଷୟରେ ସବୁ ଶୁଣିବା ପରେ ବି ନବୀନଙ୍କ ନିରବତା ବିଜେଡିରେ ବଡ଼ ଝଡ଼ ଆଣିଛି। ଆଉ ବବି ପାଣ୍ଡିଆନ ନୁହେଁ, ନିର୍ବାଚନ ପରାଜୟ ପାଇଁ ନବୀନଙ୍କୁ ଦାୟୀ କଲେଣି ବରିଷ୍ଠ ନେତା। ମୁହଁ ଖୋଲି ନବୀନଙ୍କ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ଅମର ଶତପଥୀ। ସିଧାସଳଖ ସୁପ୍ରିମୋଙ୍କୁ ମାଗିଛନ୍ତି ଜବାବ। ଅମର କହିଛନ୍ତି, ପାଣ୍ଡିଆନଙ୍କୁ ଆମେ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, ଆଶା କରିଥିଲୁ ସବୁ ଦାୟିତ୍ୱ ସେ ନେବେ, ମାତ୍ର ତାହା ସେ କଲେ ନାହିଁ। ତେଣୁ ନବୀନ ପଟ୍ଟନାୟକ ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ବି ଦାୟିତ୍ୱ ନିଅନ୍ତୁ। ଆଉ ଜବାବ ରଖନ୍ତୁ କାହିଁକି ଆଜି ଏ ପରିସ୍ଥିତି। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାଇଲେ ହିଁ ଦଳ ଚାଲିବ ବୋଲି କହିଛନ୍ତି ଅମର। ଉତ୍ତର ସେ ସଭାପତି ନବୀନ ପଟ୍ଟନାୟକ ଦେବେ, ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟୋରିଆ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲାଇଲେ ହିଁ ଦଳ ଚାଲିବ। ଜଣେ ବରିଷ୍ଠ ନେତା ଅମର ଶତପଥୀଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମିତ କହିଛନ୍ତି, ବରିଷ୍ଠ ନେତା ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ଜଣେ ଅନୁଭବୀ ନେତା ଭାବେ ତାଙ୍କର ମତାମତ ସେ ରଖିଛନ୍ତି, ଯାହା କହୁଛନ୍ତି ଠିକ୍ ମଧ୍ୟ କହୁଛନ୍ତି। କିନ୍ତୁ ସଭାପତି ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି, ଆପାତତଃ ସଭାପତି ବର୍ତ୍ତମାନ ସବୁଥିରେ ଚେଷ୍ଟା କରୁଛନ୍ତି କ'ଣ କ'ଣ ହୋଇଛି କ'ଣ ନାହିଁ ବୁଝିବା ପାଇଁ। ତେଣୁ ଅଧିକ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି, ସେ ଯାହା ଯଥେଷ୍ଟ ଅନୁଭବୀ ନେତା ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ୍ ସଂଖ୍ୟଭବନରେ, ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି। ବାକି କେଉଁଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ, ଓ ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ। 24 ବର୍ଷ ଶାସନରେ ରହିବା ହେଉ କି ନିର୍ବାଚନ ପରାଜୟର 3 ମାସ ମଧ୍ୟରେ କେବେ ବି ଦଳ ଭିତରୁ ନବୀନଙ୍କ ଆଡ଼କୁ ଅଙ୍ଗୁଳି ଉଠିନଥିଲା। ଅନ୍ୟ କାହାକୁ ସାମ୍ନାରେ ରଖି ସବୁବେଳେ ସେଫ୍ ଜୋନ୍ରେ ରହି ଆସୁଥିଲେ ନବୀନ, ମାତ୍ର ଏବେ ବିଜେଡିର ବରିଷ୍ଠ ନେତାମାନେ ଦଳର ସ୍ଥିତି ପାଇଁ ସିଧାସଳଖ ନବୀନଙ୍କ ଉପରକୁ ଅଙ୍ଗୁଳି ଉଠାଇବା ବିଜେଡିରେ ବଡ଼ ବିସ୍ଫୋରଣ ଆଡ଼କୁ ସଙ୍କେତ ଦେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।